हाय जय जगन्नाथ। ମୁଁ ଆଜି ସକାଳୁ ଉଠି ଦେଖିଲି ବାପା ଘରେ ନାହାନ୍ତି। ମାଆକୁ ଯାଇ ପଚାରିଲି, ମା ବାପା କୁଆଡ଼େ ଯାଇଛନ୍ତି? ମା କହିଲେ ବାପା ବାଡ଼ିକୁ ଯାଇଛନ୍ତି। ମୁଁ କହିଲି କ'ଣ ପାଇଁ? ମା କହିଲେ ପତ୍ର ଆଣିବା ପାଇଁ। ମୁଁ କହିଲି କି ପତ୍ର ଆଣିବା ପାଇଁ ଯାଇଛନ୍ତି ଏତେ ସକାଳୁ? ମା କହିଲେ ଏଇଟା ହେଉଛି ଅମୃତଭଣ୍ଡାର ପତ୍ର। ମୁଁ କହିଲି ଏଇଟା ଅମୃତଭଣ୍ଡାର ପତ୍ର କ'ଣ ପାଇଁ ଆଣିଛନ୍ତି ବାପା? ମା କହିଲେ ତୁ କ'ଣ ଜାଣିନୁ? ଏତେ ପାଠଶାଠ ପଢ଼ିଛୁ, ତୁ କ'ଣ ଏତିକି ଜାଣିନୁ? ଅମୃତଭଣ୍ଡାର ପତ୍ର ବହୁତ ରୋଗର ବିନାଶ ହୋଇଥାଏ। ମୁଁ କହିଲି ଆଚ୍ଛା, କେଉଁ କେଉଁ ରୋଗର ବିନାଶ ହୋଇଥାଏ? ସେଇଠୁ ମା କହିଲା କି ଫାଷ୍ଟ ଯେଉଁମାନଙ୍କୁ ମଶା କାମୁଡ଼ି ଡେଙ୍ଗୁ ରୋଗ ହୋଇଥାଏ, ସେମାନେ ଡେଙ୍ଗୁ ରୋଗରେ ପଡ଼ିଥାନ୍ତି, ସେଇମାନେ ଖାସ୍ କରି ଫାଷ୍ଟ ଆଣିବେ ଅମୃତଭଣ୍ଡା ପତ୍ରକୁ, ତାକୁ ଭଲ କରି ଧୋଇବେ। ଧୋଇ ସାରି ତାକୁ କୁଟିବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରି ତା ରସକୁ ଭଲ ଭାବରେ ଚିପୁଡ଼ି କରି ବାହାର କରିଦେବେ। ତାପରେ ଘରେ ଯଦି ଚିନି କିମ୍ବା ଆପଣ ଯଦି ଗୁଡ଼ ୟୁଜ୍ କରନ୍ତି ଆହୁରି ବହୁତ ଭଲ। ଯଦି ମହୁ ବି ଥିବ ତା ବି ଭଲ। ମହୁ ଚିନି ଗୁଡ଼ ଭିତରୁ କିଛି ବି ପକାଇବେ, ତାକୁ ଭଲ କରି ମିକ୍ସ କରିବେ ଆଉ ତାକୁ ପିଇଦେବେ। ଦେଖିବେ ଗୋଟେ ଦିନ ମଧ୍ୟରେ ରୋଗ ବହୁତ ଭଲ ହେଇଯିବ, କାମ ଦେବ। ମୁଁ କହିଲି ଆଉ କେଉଁ ରୋଗ ଭଲ ହେଇଥାଏ? ମା କହିଲା ଯେଉଁମାନଙ୍କୁ ଗ୍ୟାସ୍ ରୋଗ ହୋଇଥାଏ, ଯେଉଁମାନେ ଘରୋଇ ଉପାୟରେ ସେ ଗ୍ୟାସ୍ ରୋଗକୁ ବହୁତ ଭଲ କରିବା ପାଇଁ ଚାହାନ୍ତି, ସେମାନେ ବି ଅମୃତଭଣ୍ଡାର ପତ୍ରକୁ କୁଟିକି ତା ରସ କାଢ଼ିକି ପିଇପାରିବେ। ଆଉ ଯେଉଁମାନଙ୍କୁ ମଧ୍ୟ ପେଟ କାମୁଡ଼ା ରୋଗ ହୋଇଥାଏ, ସେମାନେ ମଧ୍ୟ ପିଇପାରିବେ। ଅମୃତଭଣ୍ଡାରେ ଖାସ୍ କରିକି ଅମୃତଭଣ୍ଡା ପତ୍ରରେ ବହୁତ ସାରା ରୋଗ ନାଶ ହୋଇଥାଏ। ଅମୃତଭଣ୍ଡା ପତ୍ରର ରସକୁ ପିଇଲେ ମଧ୍ୟ ମ୍ୟାଲେରିଆ ରୋଗ ଭଲ ହୋଇଥାଏ। ଏତିକି କହି ମା କହିଲେ ଯା ଜଲ୍ଦି ଯା ପିଇବୁ। ବାପା ପିଉଛନ୍ତି ତାଙ୍କ ପାଖରେ ବସି। ବାପା କହିଲେ ଏଠିକି ଆସ ପିଇବୁ। ମୁଁ କହିଲି ବାପା ଏଇଟା କେମିତି ଲାଗୁଛି? କହିଲେ ପିଇକି ତ ଦେଖ। ଥରେ ଟେଷ୍ଟ କଲି, ଏତେ ଯେ ପିତା ଲାଗୁଥାଏ। ବାପା କହିଲେ ନାକ ଚାପି କରି ପିଇ। ନାକ ଚାପି କରି ବାସ୍ ପିଇଦେଲି ଢକ୍ ଢକ୍ କରିକି ପିଇବା କଥା। ତାପରେ ଗାଧୋଇ ସାରିଲି। ଗାଧୋଇ କରି ଆସି ଠାକୁର ଘରେ ଜୁହାର ହେଲି। ଦେଖିଲି ମା ସବୁ ଠାକୁର ଘରେ ପୂଜା କରିସାରିଲାଣି। ଠାକୁର ଘରେ ଜୁହାର ହେଇ ଦେଖ ଆମ ଠାକୁର ଘରଟା କେତେ ଛୋଟ, ବହୁତ ଛୋଟ ନା ଠାକୁର ଘରଟା, ବଟ୍ ଭଲ ଭାବରେ ସଜା ଯାଇଛି ଠାକୁର ଘରଟିକୁ। ଛୋଟ ହେଲେ କ'ଣ ହେବ, ଭଲ ଭାବରେ ସଜେଇଲେ ଭକ୍ତି କଲେ ଠିକ୍ ଅଛି। ତ ଏଇଠି ମୋ ବ୍ଲଗ୍ଟିକୁ ଶେଷ କଲି। ରହିଲି, ଧନ୍ୟବାଦ।